हेलो भाई मैंने जय श्री राम वेलकम टू माय ब्लॉग। आज वीडियो रे चलो बुली जिबा हमरो डियर पार्क जोटा अछि हमर पापड़ांडी पाखरे। देखि पाउथबे पागो केनती हेछि वर्षा मातो बुझे दिन बेल टिके खरा थिला एबे टिके स्टार्ट हला फुल वर्षा चलछि खरा होछि वर्षा होछि अरे भाई लोग है फाइनली आम पहुँचलु आम पापड़ाहांडी मुक बिहार। तो यहाँ आमर पुराना गेट नुआ गेट बेस पछवाट अच्छे चलो जीवा यहाँ नुआ गेट जा चलो थे बुली कर देखे देबू। चार रखा गाड़ी पहुंची तो हमें पापड़ाहांडी मुक बिहार टिकट करो करला टिकट टिकट चारटा 40 टका पे कर रे बाबू तुई तो टिकट 10 टका लगा। गली आज रविवार बोले इसकी गली भाई टिकट एटा 4 लोग पापड़ाहांडी कैंटीन एटा कैंटीन बोलो फ्री कैंटीन नहीं दुकान एटा गोटे बोल दुकान अच्छे पिलाटू मन तो खेलवा अच्छे बाहर खाଇବା ପାଇବାଟା ଆଣବାଟା ମନା ଅଛି ଏଠି କାହିଁକିନା ଗନ୍ଧିଆ ଫନ୍ଧିଆ ହବ ଯାହା ଖାଇବ ସେ ଆଗରେ ଥିଲା ସେ କ୍ୟାଣ୍ଟିନ୍ରେ ଖାଇବ ଆରେ ସବୁ ଡକ୍ୟୁମେଣ୍ଟ ଫିଙ୍ଗିବ କାହିଁକିନା ବୋଲେ କ୍ୟାମେରା ଫ୍ୟାମେରା ବି ଲାଗିଛି। रात्रि में बाबा भी मारो वार्निंग दिया है प्राणी मन को दूरे रहिबो पाखरे जीव नै कि बॉर्डर मन क्रॉस करबो नै नले फाइन झुंड रे अछंती हरिण मने इरा बुलवा को भारी चंती पार्क पर आम से आम को देखचंती भोको आउचंती आमे देख कर ताको भोको आउचु एटा हमर भाई कोन कहबे कोन तो भाई हरिण तो मते भल लागला बाकी तार सिंगटा पूरा मते अट्रैक्ट करत मो आखी को देखो तार सिंग रे तार सिंग पसंद आइला आपण केनते लागला सेटा कमेंट रे कहबो।
ହେଲା ସବସ୍କ୍ରାଇବ ଲାଇକ୍ ସବସ୍କ୍ରାଇବ କର ବୁଲବାକୁ ଭଲ ଲାଗିବ ପିଲା ଟୋକି ମାନଙ୍କୁ ଆମେ ବୁଲାଅ ଆଉ ଶ୍ରଦ୍ଧା ହୁଅ ଆମେ ଯେମିତି ଶ୍ରଦ୍ଧା ହଉଛୁ ସେମିତି ଶ୍ରଦ୍ଧା ହୁଅ ହେଲା ଖୁସିରେ ଟିକେ ଲାଇକ୍ ଆଉ ଫଲୋ କରିଦିଅ ଏଠି ବାଟେ ହରିଣ ଅଛି এটা বন্ধ ହେଲା ଏଠି ମାନେ ମୁଇଁ ଆଜି ଆକା ଚାଲି ନରମପୁର ମୋର ଘର ମୁଇଁ ଆଜି ଆସିଛି ଏତିକି ବର୍ଷ ପରେ ଆସୁଛି ପୁଣି ସେ ଆଜି ଆସୁଛି ପ୍ଲେୟାର ଡୋରେମନ କି ଡୋରେମନ ଏଠି ଭାଇ ଆ ମୟୂର ଦେଖୁ ଆ ଇଣ୍ଡିଆର ନ୍ୟାସନାଲ ବାର୍ଡ ମୟୂର ଏଟା କି ଶ୍ରୀରାମ କେଲା ଆମ ସି ଗର୍ପତି ବାଡ କ୍ଲିୟର ଦୁସୁନା ରେ ବର୍ଷା ହେଲେ ମସ୍ତ ଫୁଲ ବେଶୀଟା ଆଗରେ ଅଜର ଥିଲା ଏବେ ଯାଇଛି ଏ ଦିକଣା ଏ ବୁଲବା ପାଇଁ ଯାଇଛି ସେ କଣା ଅଛି ନାଇଁ ସେଠି ଯାଇଛି ଭାରବ ଅଜଗର ଏଟା ପୁରୁଣା ବନ୍ଧ ଥିଲା ଆଗରେ ଏଠି ମାଛ ଫାଛ ସବୁ ରଖା ହଉଥିଲା ଏବେ এটা ମୟୂର ବିଷୟରେ ଦିଆଯାଇଛନ୍ତି କେତେଟା ମୟୂର ଅଛି ସେ କିଛି ଲେଖା ନାହିଁ ଚାଲ ଆଉ ବୁଲି ଯିବା କ'ଣ କ'ଣ ଅଛି ସେ ଦେଖିବା ଏଇଟା ପାଖରୁ ଟିକେ ଦେଖିଦେବା ହରିଣ ସେତେବେଳେ ଦୂରରୁ ଦେଖାଉଥିଲେ ପାଖରୁ ଟିକେ ଦେଖିବା ଦେଖିପାରୁଥିବେ କେତେ ସୁନ୍ଦର ହରିଣ ମାନେ କଣ୍ଟେଣ୍ଟ ନିଶା ହଉଛି ନା ଆଉ ସେ ଲାଗି ମୁଁ କହୁଛି କ୍ୟାମେରା ଲାଗିଛି ସେ ଲାଗି କ'ଣ ଖରାପ ଅନ୍ କ୍ୟାମେରାରେ ଅଲଗା ଅଫ୍ କ୍ୟାମେରାରେ ଅଲଗା ହେଲା ଏଇଟା ଆମର ପୁରୁଣା ଗେଟ୍ ଥିଲା ଆଗରେ ସିବାଟ ଯିବା ସିବାଟ ନାଇଁ 10 ଟଙ୍କା କାଢ଼ବାର ଅଛି ନା এটা হচ্ছে এটা কি গছ কি গছ এটা মানে টুন্ড্রি গছ নাই বে ভেন্ডি গছ কাই গছ এটা ফুল গছ পড়লা লাগে এটি কুম্ভীর দেখো কুম্ভীর নাই ভাই মানে এটি কুম্ভীর কিছু নাই হেলা ଏବେ ଟିକେ ବୁଲବାକୁ ଟିକେ ଭଲ ଲାଗୁଛି ନହେଲେ ଏଇଟା ହଉଛି ଆମର ଘର ଚିଲଡ୍ରେନ୍ ପାର୍କ ଟଏଲେଟ୍ ସବୁ ସେ ବାଟ ଅଛି ନବୀନ ବାବୁ ପଳେଇ ଗଲେ ପରା ବାଟରେ କ'ଣ ଏଇଟା କଣ୍ଟା ଗଛ ऑडियो विजुअल कॉम इंटरप्रिटेशन सेंटर
ସେଇଟା ମୁଇଁ ବି ଜାଣିନି ପଡ଼ିବ ତାହେଲେ କିଛି କହିପାରିବିନି। ଫଟୋ ସୁଟ୍ ପାଇଁ ବଢ଼ିଆ ହେଇଛି ଭାଇ ଜାଗା। এটা দেখো এটা କ'ଣ କହୁଛି ଆମ ଫ୍ୟାମିଲି ୟୁଜ୍ ମି ଲୋକମାନେ ଆମକୁ ୟୁଜ୍ କରିଦେଉଛନ୍ତି ଆମେ କିଛି କହିପାରୁନୁ ସେ ୟୁଜ୍ ମି କହୁଛି ହେଲା। ଏଇଟା ଗୋଟେ ଆଖୁ କି ଆଖୁ ନାଇବେ କମେଣ୍ଟରେ କହ ଏଇଟା କି ଗଛ ଆମେ ଜାଣିପାରିନୁ ହେଲା। ଭାଇମାନେ ଏଇଟା ହେଉଛି ଫ୍ୟାମିଲି ପାର୍କ। ସାନ ପିଲାମାନେ ଆସୁଥିବେ ଦୟାକରି ଏଠି ପ୍ରାଇଭେସି ଖରାପ କରୁ ନାହିଁ ହେଲା। ଆଜିର ଭିଡ଼ିଓରେ ଚିଲଡ୍ରେନ୍ସ ପାର୍କ ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କ। ଛୋଟ ବଡ଼ ଲୋକମାନେ ଖେଳିବା ପାଇଁ ଜାଗା ଛୋଟ ଲୋକ ଖେଳିବା ଜାଗା ଛୋଟ ବଡ଼ ଲୋକ ବୋଲିଦେଲି କି ନାହିଁ।